କ୍ଷୀରଟା ମାନେ କିସ ସରଟା ପଡ଼ିଯିବ ନା ପୁରା ମିଠା ହେଇଯିବ। କ୍ଷୀରଟା ମରିଗଲେ ମିଠା ଲାଗେନି ନା। ଲବଣୀ ଚୋରି ଖାଇ କେମିତି ଲବଣ ଚୋରି କରି ଏମିତି ଅତି ସୁକୁମାର ଲୋକ ନୁହଁ। ଦେଖୁଛୁ ଗୋଟେ ଜିନିଷ ଦେଖେ ପ୍ରକାଶର ପାଟି କେମିତି ଚେରି ଦେଇଥିଲେ ଦେଖି ଦେଖିଲୁ ଅଭାସୁର ବଣ ଭୋଜି କରୁଥିଲେ এই দেখা না হয় দেখলি কানা ফଳ ଖାଉଛନ୍ତି এই দেখ କୁମ୍ଭୀରକୁ ମାରଥିଲେ ଦେଖା ଦେখ ଦେ କାଳିଆ ଦଳନ ଭାଇ କାଳିଆ ସାପ ଉପରେ ନାଚୁଛୁ ନାଇଁ ଆଇ ଦେখ ସାପ ଉପରେ ନାଚୁଛନ୍ତି ଏଠି ଗୋଟେ ଗଛଟା କେତେ ବଡଟା ହେଇଯାଇଛି ଜଣା ପଡୁନି। ଟେକି ଦେଇଥିଲେ ହଁ ପାହାଡ଼ ଟେକିଥିଲେ ହେ ଦେখ କାନ୍ୟାଗଡ଼ରେ ପାହାଡ଼ ଟେକି ଦେଇଛନ୍ତି ହଁ এটা ହୋଲି ଦିନ ସେ ରାତି এইটি কম ତ ମଥୁରା ପଳେଇଲେ ବୋଲି ସମସ୍ତେ କିନ୍ତୁ କାନ୍ଦୁଛନ୍ତି ଦେଖ ଯାଅ ନା କୃଷ୍ଣ ଆମକୁ ଛାଡ଼ି ତୁମେ ଯାଅ ନା এইটি কম ଥବ ତ ହେଇକି ମଞ୍ଚାରୁ ପଡ଼ିଲା ମାମୁଁ ଶାଶୁର ଏଇ ମଞ୍ଚରେ ପଡ଼ି ଜୀବନ ଗଲା ବାହାରି ଦେଖିଲୁ କଂସ କେମିତି ମଞ୍ଚାରୁ ଖସି ପଡ଼ିଲା ମରିଗଲେ ଦେଖିଲୁ ତମର ଏଇଠି ମାରନା